ହ୍ୟାଲୋ ଏଭ୍ରିୱାନ୍, ଆଜି ଶାଢ଼ୀରେ ଆମେ କେମିତି ସହଜ ଉପାୟରେ ଆଉ ଶୀଘ୍ର ଉପାୟରେ ଶାଢ଼ୀ ଫଲ୍ସ ଲଗାଇବା ସେଇଟା ଆଜି ଆମେ ଶିଖିବା। ଦେଖନ୍ତୁ, ମୁଁ ପ୍ରଥମେ ଶାଢ଼ୀର ମୁହଁ ଫୁହଁ ମାରି ସାରିଛି। ତାପରେ ଏମିତି ଦେଖନ୍ତୁ, ଶାଢ଼ୀରେ ଫଲ୍ସଟା ଥୋଇବେ ସାଇଜ୍ କରିକିରି। ଟିକିଏ ଶାଢ଼ୀର ଧଡ଼ିଟା ଟିକିଏ ଆଗକୁ ରଖି, ଫଲ୍ସଟା ଟିକେ ପଛକୁ ରଖିକି ଏମିତି ମାରିବେ। ଶାଢ଼ୀର ତଳ ଭାଗଟା ଆମେ ସମ୍ପୂର୍ଣ୍ଣ ମେସିନରେ ମାରିଦେବା ଆଉ ଉପରି ଭାଗଟା ଆମେ ହାତରେ ମାରିବା। ଆଉ ଶାଢ଼ୀର ତଳ ଭାଗଟା ମେସିନରେ ମାରିଲେ ମଜବୁତ ହୁଏ, ଉପରି ଭାଗଟା ହେମ୍ ମାରିଲେ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ମେସିନରେ ମୁଁ ଶାଢ଼ୀ ତଳ ଭାଗଟା ଲଗାଇ ଦେଉଛି। ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି। ଯେଉଁମାନେ ନୂଆ ସବୁ ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହେବ। ଆଉ ଯଦି କିଛି ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବୁଝେଇ ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ମେସିନରେ ମାରି ସାରିଲି। ତାପରେ ଆଣିକି ତାକୁ ଫ୍ଲୋରରେ ସିଧା ସାଇଜ୍ ସୁଜା କରି ପକାଇଲି। ତାପରେ କ'ଣ କରିବା? ଆମେ ପିନ୍ ମାରିଦେବା। ପିନ୍ ମାରିଦେଲେ କ'ଣ ହେବ ନା, ଆମର ଶାଢ଼ୀ ଆଉ ହଲଚଲ ହେବନି। ଏମିତି ମୁଁ କ'ଣ କରେ, ଏମିତି ସବୁ ଶାଢ଼ୀଟିରେ ସବୁ ପିନ୍ ମାରିଦିଏ ପୁରା ଉପର ଲାଇନ୍ଟା। ଦେଖନ୍ତୁ, ମୁଁ କେମିତି ପିନ୍ ମାରୁଛି। 4 ଆଙ୍ଗୁଳି 6 ଆଙ୍ଗୁଳି ଛାଡ଼ିକି ଆଉ ଏମିତି ଦେଖନ୍ତୁ, ପୁରା ସାଇଜ୍ରେ ପୁରା ଶେଷ ଯାକେ ଏମିତି ପିନ୍ ମାରିଦେବେ। ପିନ୍ ମାରିଲେ ଶାଢ଼ୀ ଟୋଟାଲି ହଲଚଲ ନାହିଁ। କେତେ ଜଣ ପିଢ଼ାରେ ପକେଇକିରି କରନ୍ତି, କେତେ ଜଣ ଖାଲି ତଳେ ପକେଇ କରନ୍ତି। ମୋତେ ଏଇଟା ସୁବିଧା ଲାଗେ। ପିନ୍ ମାରିଦେଲେ ଯେମିତି ସେମିତି ବସିକି ହାତଟା ମାନେ ହେମିଂ କରିହେବ। ଦେଖନ୍ତୁ, ଏଇଭଳି ଭାବରେ ଲଗେଇଦେଲି। ଠିକ୍ 4 ଆଙ୍ଗୁଳି 4 ଆଙ୍ଗୁଳି 4 5 ଆଙ୍ଗୁଳି ଛାଡ଼ିକି ଗୋଟେ ଲେଖା ପିନ୍ ମାରିଦେବେ। ଦେଖନ୍ତୁ, ହଁ, ପିନ୍ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପିନ୍ ମାରି ସାରିଛି। ଏଥର ହେମିଂ କରିବା। ଦେଖନ୍ତୁ, ଯେହେତୁ ଶାଢ଼ୀର ଉପରି ଭାଗଟା ଧଳା ଅଛି, ତ ମୁଁ ଧଳା ସୂତା ଲଗେଇଛି। ଏଇ ଶାଢ଼ୀର ଫାଷ୍ଟରୁ ଅଳ୍ପ ଟିକେ 4 ଆଙ୍ଗୁଳି ନାଲି ଅଛି, ସେଇଠୁ ମୁଁ ଛାଡ଼ିଦେଲି। ସେଇଟା ପଛରେ ନାଲି ସୂତାରେ ସିଲେଇ କରିବି। ଆଉ ଏଇଠିକି ଦେଖନ୍ତୁ, ମୁଁ ଧଳା ସୂତାରେ କେମିତି, ଯେମିତି ବ୍ଲାଉଜ୍ ଫ୍ଲାଉଜ୍ ବେକ ହେମ୍ କରୁଥିବେ ଜାଣିଥିବେ, ଏଇ ସେଇଭଳି ହେମିଂ କରିବା। କିଛି କଷ୍ଟ ନାହିଁ। ଏମିତି ଯେଉଁମାନେ ନୂଆ କରିବେ, ତାଙ୍କର ଟିକେ ଲେଟ୍ ହେବ। ନହେଲେ ଯେହେତୁ ହାତ ପ୍ରାକ୍ଟିସ୍ ଅଛି ମୋର, ସେଥିପାଇଁ ମୁଁ ସାଙ୍ଗେ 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 କରିଦେଉଛି। ଏମିତି ଦେଖନ୍ତୁ, ଆଉ ଏପଟ ସିଧା ଲାଇନ୍ଟା ସରିଗଲା। ସେ କଣରେ ଗୋଟେ ଗଣ୍ଠି ପକାଇଦେଲି। ତାପରେ ଦେଖନ୍ତୁ, ଏମିତି ଶାଢ଼ୀକି ମୋଡ଼ିଦେବେ। ମୋଡ଼ିକି ଏମିତି ହାତରେ, ବାଁ ହାତରେ ସାଇଜ୍ କିନା ଧରିବେ, ତାପରେ ଡାହାଣ ହାତରେ ସିଲେଇ କରି ଚାଲିବେ। ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ଜଣେଇବି ତୁମକୁ ସିଲେଇ ଶିକ୍ଷା କେମିତି କରାଯିବ। ଗୋଟେ ଦେଖନ୍ତୁ, ମୁଁ ତଳକୁ ଫୁଟେଇକିରି ଶାଢ଼ୀରେ, ପୁଣି ଫଲ୍ସରେ ଫୁଟେଇକିରି ଛୁଞ୍ଚିରେ ସୂତା ଗୁଡ଼ାକ ବାହାର କରୁଛି। ଇଏ ଗୋଟେ ପ୍ରକାର ହେମିଂ। ଆଉ ଗୋଟେ ପ୍ରକାର ଅଛି, ଯେଉଁ ଏମିତି କ'ଣ ଏ ମୋଟା ଶାଢ଼ୀ ଅଛି ତ ହେଇଯାଉଛି। ଗୋଟେ ଗୋଟେ ପତଲା ଶାଢ଼ୀ, ସିଫନ୍ ଶାଢ଼ୀ ଆଉ ପୁରା ଏକଦମ ନେଟ୍ ଶାଢ଼ୀ, ଏଇ ଭଳିଆ ଶାଢ଼ୀରେ ଜମା ଏମିତି କରିହେବନି। ସେଥିପାଇଁ କି ସେଠି ଆଉ ଗୋଟେ ପ୍ରକାର କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ତୁମକୁ ଏଠି ଦୁଇ ପ୍ରକାର ସିଲେଇ କରିବା ଶିଖେଇବି। ଦେଖନ୍ତୁ, ଏଇଭଳିଆ ଏଇଭଳିଆ କରିବେ। ତାପରେ ଦେଖନ୍ତୁ କେମିତି ମୁଁ ସିଧା କରୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାର। ମୁଁ ସେଇ ଏଇ ଦୁଇ ପ୍ରକାର କରିକି ଦେଖାଉଛି। ଦେଖନ୍ତୁ, ଆଉ ଏମିତି ଖଣ୍ଡେ ଖଣ୍ଡେ କଲା ପରେ ଥରେ ଗଣ୍ଠି ମାରିଦେବେ, କାହିଁକିନା ନହେଲେ ଫିଟି ଯାଇବାର ଚାନ୍ସ ଅଛି। ଦେଖନ୍ତୁ, ଦେଖନ୍ତୁ, ସିଧା ମାନେ ଏଠି ଆଉ ମୁଁ ପୂରେଇକିରି, ମାନେ ତଳୁ ପୂରେଇକି ଉପରେ ଫୁଟଉନି। ସିଧା ସିଧା ଯେମିତି କନ୍ଥା ଗଦଡ଼ି ସିଲେଇ କରନ୍ତି, ସେଇ ଟାଇପ୍ର ସିଧା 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 ସିଧା। ଆଉ ଲକ୍ଷ୍ୟ ରଖିଥିବେ, ଖୁବ୍ କମ୍ ଫୁଟେଇବେ, ଯେମିତି ପଛପଟେ ଟୋଟାଲି ଜଣା ହିଁ ପଡ଼ିବନି ସୂତା ସିଲେଇ ହେଉଛି ବୋଲି। ଏମିତି କମ୍ ପୁରା କରିବେ। ତାପରେ ଦେଖନ୍ତୁ, ମୁଁ ସିଧା ସିଧା ସିଲେଇ କଲି। ସିଧା ସିଧା ସିଲେଇ କଲେ ଆକ୍ଚୁଆଲି ଶୀଘ୍ର ଶୀଘ୍ର ହିଁ ସରିଯାଏ। ଆଉ ତାପରେ ଦେଖନ୍ତୁ, ସରିଗଲା ମୋର ସାଙ୍ଗେ ସାଙ୍ଗେ। ଆଉ ସେଇ ଶେଷ ଆଡ଼କୁ ଦେଖନ୍ତୁ, ଏଇଠି କଣରେ ଗୋଟେ ଗଣ୍ଠି ପକାଇବେ ଟିକେ ଭଲସେ, ନହେଲେ ଫିଟିଯିବ। ତାପରେ ପୁଣି ସିଲେଇ କରିବ ତା କଲି। ଦେଖନ୍ତୁ, ଶେଷ ଭାଗରୁ ନାଲି ଅଛି ନା, ସେଠି ଏଇ ଧଳା ପାଖରେ ଧଳା ସୂତାଟା ଏଣ୍ଡ କରିଦେବି। ତାପରେ ଆଉ ସେତିକ ସିଆଡ଼କୁ ଟିକେ ନାଲି ସୂତାରେ ସିଲେଇ କରିଦେବି। ଦେଖନ୍ତୁ, ପୁଣି ନାଲି ସୂତା ପୂରେଇକି ଆଣିଲି, ଆଣିକି ତାକୁ ପୁଣି ଦେଖନ୍ତୁ ସିଲେଇ କରିକି ସାରିଦେଲି। ତ ଏଇଭଳି ଭାବରେ ସାଙ୍ଗମାନେ ଶାଢ଼ୀ ଫଲ୍ସ ଲଗାଇବେ, ଖୁବ୍ ଶୀଘ୍ର ଆଉ ସହଜରେ ସରିଯିବ। କାହିଁକିନା ହାତ କାମ ନା ବହୁତ ଲେଟ୍ ଲାଗେ, ତ ଏଇଭଳି ଯଦି କରିବେ ଏଇଭଳି ପ୍ରୋସେସ୍ରେ ବହୁତ ଶୀଘ୍ର ସରିଯିବ। ଦେଖନ୍ତୁ, ମୁଁ ଶାଢ଼ୀ ଫଲ୍ସଟା ଲଗାଇଲା ପରେ ଦେଖନ୍ତୁ ଏପଟୁ କିଛି ନାହିଁ, ପୁରା ସୁନ୍ଦର ଭାବରେ ଶାଢ଼ୀ ଫଲ୍ସଟି ଲାଗିଛି। ଦେଖନ୍ତୁ କେତେ ବଢ଼ିଆ ଲାଗିଛି, ଏପଟୁ କିଛି ଜଣାପଡ଼ୁନି ଆଉ ମଜବୁତ ବି ହେଇଛି। ତ ଏଇଭଳି ଭାବରେ